ଅନୁଭବ ଅରିନ୍ଦମ ବାବୁସାନ ଏମାନଙ୍କ ସହିତ କାମ କରିବାର ଇଚ୍ଛା ଅଛି ନା ନାହିଁ? ମୋତେ ଅନୁଭବ ଭାଇ ବହୁତ ଭଲ ଲାଗନ୍ତି, ମୋତେ ସେ ଖୁସି ସବୁ ଖାଇବା ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଦରକାର। ଜୟ ଜଗନ୍ନାଥ। ମୁଁ ସୋନମ ଦାସ, ମୋ ତରଫରୁ ପ୍ରତିଭା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅଧିକ ଶୁଭେଚ୍ଛା ଓ ଶୁଭକାମନା। ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ସୋନମ ଦାସ, ମୋ ତରଫରୁ ଓଡ଼ିଶା ନାଇଁ କ'ଣ ଥିଲା ହଁ ଓକେ ଜୟ ଜଗନ୍ନାଥ। ମୋ ତରଫରୁ ନୂତନ ବର୍ଷର ଅଧିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ନବବର୍ଷ ବହୁତ ବହୁତ ଖୁବ୍ ସେ ଏନ୍ଜୟ କରନ୍ତୁ। ଧନ୍ୟବାଦ। 2024 ଯେତିକ ଭୁଲ କାମ କରିଛି କରିବିନି, ବେଶୀ ଟ୍ରଷ୍ଟ ଅପେକ୍ଷା ଅଧିକା କାମ କରିବି, ନିଜକୁ ଦେଖିବି, ତାପରେ କାହାକୁ ଦେଖିବି, ଫ୍ୟାମିଲିକୁ ଟାଇମ୍ ଦେବି, ଆଉ ବ୍ୟାକ୍ ଟୁ ବ୍ୟାକ୍ କାମ କରିବି। ଅନୁଭବ ଅରିନ୍ଦମ ବାବୁସାନ ଏମାନଙ୍କ ସହିତ କାମ କରିବାର ଇଚ୍ଛା ଅଛି ନା ନାହିଁ? ନୂଆ ବର୍ଷରେ ନୂଆ ଇଚ୍ଛା, ଭଗବାନଙ୍କୁ ଡାକିବେ ନା ନାହିଁ? ମୋତେ ସେଇ ଖୁସି ସବୁ ଖାଇବା ମୋତେ ସେଇ ଖୁସି ସବୁ ଖାଇବା ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଦରକାର। ମୋତେ ଅନୁଭବ ଭାଇ ବହୁତ ଭଲ ଲାଗନ୍ତି, ଅରିନ୍ଦମ ବି ବହୁତ ଭଲ ଲାଗନ୍ତି, ବାବୁସାନ ବି ବହୁତ ଭଲ ଲାଗନ୍ତି। ହୋପ୍ ସୋ ଯଦି ମୋତେ କାମ କିଛି ଆସିଲା, ମୋ କ୍ୟାରେକ୍ଟର ଷ୍ଟ୍ରଙ୍ଗ ଥିବ ସେତିକି କ୍ୟାରେକ୍ଟର, ମୋତେ ଲାଗୁଛି ମୁଁ ସେ କାମଟା କରିପାରିବି, ଡେଫିନେଟଲି କରିବି। ଥ୍ୟାଙ୍କ ୟୁ ସମସ୍ତେ।